ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ଲାଇଭ୍ କ୍ଲାସ୍, ଆମର ଡେଲି ଲାଇଭ୍ କ୍ଲାସ୍ ହେଉଛି। ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍କୁ ଜଏନିଂ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସେ ଯେଉଁ ଫୋନ୍ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି ସେଥିରେ ଜଏନିଂ କଣ୍ଟାକ୍ଟ କରି ଜଏନିଂ କରିପାରିବେ। ଏଇଟା 10 ମିନିଟ୍ର ରେକର୍ଡ଼ିଂ କ୍ଲାସ୍, ଆହୁରି ଯଦି ତା'ର ନେକ୍ସଟ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ଆମ ଓବି ଏକାଡେମି ଆପ୍ରୁ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ଫ୍ରିରେ ଅଳ୍ପ କ୍ଲାସ୍ ଦିଆଯିବ, ଜଣେ ଖାଲି ଡେମୋ ପର୍ପଜ୍ ପାଇଁ ଦେଖିବା ପାଇଁ କ୍ଲାସ୍ କେମିତି ହେଉଛି। ଜଣେ ଜଏନିଂ କରିବାକୁ ଇଣ୍ଟରେଷ୍ଟେଡ୍ ସେମାନେ କଣ୍ଟାକ୍ଟ କରିକି ଜଏନିଂ କରିବେ। ଠିକ୍ ଅଛି, ଡେ ଟୁ ରେ କ'ଣ ପଢିବା ଆଜି, କ'ଣ ପଢିବେ କି ପିଲେ ପଚାରିଲେ କହିବ, ନହେଲେ ଦେଖ ତମର କଥା କହୁଛି କ'ଣ, ତମେ ଯଦି ମ୍ୟୁଟ୍ ନ କରିବ ମୁଁ ଜୁମ୍ କୁ ପଳେଇଯିବି। ସିମ୍ପଲ, ଯଦି ମ୍ୟୁଟ୍ ଚୁପଚାପ କରି ରହିବ ତୁମେ ନିଜେ ଡିସିପ୍ଲିନରେ ତାହେଲେ ମୁଁ ଜୁମ୍ କୁ ଯିବି ନାହିଁ। ହେଲା, ଗୁଗୁଲ୍ ମିଟ୍ଟା ଆକ୍ଚୁଆଲି ଭଲ, ଟିକେ ଜୁମ୍ରେ ବହୁତ ପିଲାଙ୍କର ପ୍ରୋବ୍ଲେମ, ଜୁମ୍ରେ ନା କହନ୍ତୁ ଜୁମ୍ରେ ବହୁତ ପ୍ରୋବ୍ଲେମ, ଗୁଗୁଲ୍ ମିଟ୍ରେ କେହି ପ୍ରୋବ୍ଲେମ ଏତେ ହେଇନି। ସାର୍ ଜୁମ୍ ରେ ଗୋଟେ ଫାଇଦା, ଯାହାକୁ ଚାହିଁଲେ ତାହାକୁ ଅନମ୍ୟୁଟ୍ କରି ମାନେ କହିବାକୁ ଦେଇପାରିବେ। ହଁ, ସେଇ ସେଇ ଜିନିଷଟା ଗୁଗୁଲ୍ ମିଟ୍ ରେ ତୁମେ ଚୁପ୍ ରହି ବସିବ, ମାଇକ୍ରୋଫୋନ୍ ତୁମେ ସେଇଟା କରିବ, ହେଲା କି ନାହିଁ, କିନ୍ତୁ ତୁମେ ମେଣ୍ଟେନ୍ କରିବ। ମୁଁ ଜଣଙ୍କୁ ପଚାରିଲେ କହିବ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ କ୍ଲାସ୍ରେ, ନହେଲେ ଯିଏ ପାଟି କରିବ ତାକୁ ପୁରା ବେଜିତ କରିବି କ୍ଲାସ୍ରେ, ଗାଳି ଦେବି ତାକୁ ଫୋନ୍ କରିକି, ହେଲା। କଥା କହିସାରିଲେ ସାଙ୍ଗେ ସାଙ୍ଗେ ମାଇକ୍ରୋଫୋନ୍ ମ୍ୟୁଟ୍, ବୁଝୁଛି, ଯାହାକୁ ପଚାରିବି ସେ ହିଁ କେବଳ କହିବ, ସାର୍ ସାର୍ ହବନି, ହେଲା କି ନାହିଁ। ଏତିକି ଜିନିଷ ମାଇଣ୍ଡ ମେକଅପ୍ କରି ଆସିଛି ବୋଲି ଗୁଗୁଲ୍ ମିଟ୍କୁ ଆସିଲି, ତେଣୁ ସେଇଟା ତୁମେ ମେଣ୍ଟେନ୍ କର। ଜୁମ୍ ମୋର ଗଲା ଗଲା, ଯାହା ହେଉଛି ଯାହା ମନା କରୁଛି, ମୋତେ ଫୋନ୍ କରିନା କ୍ଲାସ୍ ସମୟରେ, ମୋତେ ଆପଣ କ୍ଲାସ୍ ସମୟରେ କାହିଁକି ଫୋନ୍ କରୁଛନ୍ତି। 9:30, ଆଜ୍ଞା 9:30 ପରେ କଥା କୁହନ୍ତୁ, କଥା ହେବି, ଏବେ ମୁଁ କ୍ଲାସ୍ କରୁଛି ଆଜ୍ଞା, 9:30 ପରେ କଲ୍ କରନ୍ତୁ, କଥା ହେବି, କ୍ଷମା କରିବି। ହଁ, 7 କ୍ଲାସ୍ରେ ଜଏନିଂ କରିବା ଆଜି, ଗ୍ରୁପ୍ରେ ତୁମକୁ ଆଡ୍ କରିଥିଲି ବା, ତୁମେ କାଇଁ ଗ୍ରୁପ୍ରେ କ'ଣ ପାଇଁ ଆଡ୍ ହବନି? ହଁ, ତମେ ଗୋଟେ ଗ୍ରୁପ୍ରେ ମୁଁ ଲିଙ୍କ୍ ପଠେଇଲି, ତମେ ଜଏନ୍ କରିବନି କାହିଁକି? ମୋତେ ହ୍ୱାଟ୍ସଆପ୍ରେ କୁଇକ୍ଲି ମେସେଜ୍ କର କ'ଣ କହୁଥିଲି, ତାହେଲେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍ ଆମେ ଅପ୍ଟୁ କେତେ ଯାଏଁ ପଢ଼ିଥିଲେ, କିଛି କ୍ୱେଶ୍ଚିନ୍ ତମକୁ ପଚାରିବି ଆଗେ, ହେଲା, ଯାହା ନାଁଟା ନେବି ସିଏ ମୋତେ କଥା କହିବ, ବାକି ସବୁ ପିଲା ଚୁପ୍ ବସିବ। ଠିକ୍ ଅଛି, କହିଲୁ ଦେଖିବା। ସ୍ନେହା ସ୍ନେହା ଜିଜ୍ଞାସା, ତୁମେ ଦୁଇ ଜଣ ଭିତରୁ କହିବ, ଜିଜ୍ଞାସା ଅଛୁ ନା ନାହିଁ? ହ୍ୟାଲୋ ଜିଜ୍ଞାସା, କହ, ହ୍ୱାଟ ଆର୍ ଦ ପ୍ରଡକ୍ଟ ଅଫ୍ ଫଟୋସିନ୍ଥେସିସ୍? କଣ କହିଲି, ହ୍ୱାଟ ଆର୍ ଦ ପ୍ରଡକ୍ଟ ଅଫ୍ ଫଟୋସିନ୍ଥେସିସ୍? ଫଟୋସିନ୍ଥେସିସ୍ ର ପ୍ରଡକ୍ଟ କ'ଣ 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 ସବୁ ବାହାରେ ଫଟୋସିନ୍ଥେସିସ୍ ପରେ, ଶୁଭୁଛି ନା ନାହିଁ, କ'ଣ କ'ଣ ବାହାରେ? ହଁ, ପାଠ ପଢୁଛୁ, ଖାଲି ଖା ବସ, ବୁଝିଲେ ନାହିଁ? ସ୍ନେହା ସ୍ନେହା କ'ଣ ହବ, ହ୍ୱାଟ ଆର୍ ଦ ପ୍ରଡକ୍ଟ ଅଫ୍ ଫଟୋସିନ୍ଥେସିସ୍, ଶୁଭୁନି କି? କାହିଁ ପାଠ ପଢୁଛୁ, ତାକୁ ଘରେ କାହିଁ ଖାଇବାକୁ ଦଉଛନ୍ତି? ତାକୁ ଡେଲି ଗୋଟେ ରୁଟି ଆଉ ଟୋପେ ପାଣି ଦିଅ, ପାଣି ଦିଅନ୍ତୁ ଖାଲି ପିଇବାକୁ, ବୁଝିଲେ ନାହିଁ, ତା ନାଚ ବନ୍ଦ କରିଦିଅନ୍ତୁ, ଇଡିଅଟ ନେଇ କୋଉଠିକାର। ଫଟୋସିନ୍ଥେସିସ୍ ର ପ୍ରଡକ୍ଟ, ତାହେଲେ ଫଟୋସିନ୍ଥେସିସ୍ ରେ କ'ଣ କ'ଣ ରିଲିଜ ହୁଏ, କ'ଣ କ'ଣ ବାହାରେ? ସପନି ସପନି ସ୍ୱପ୍ନରାଣୀ ସାହୁ, ଶୁଭୁଛି ନା ନାହିଁ, ଫଟୋସିନ୍ଥେସିସ୍ ରେ କ'ଣ କ'ଣ ସବୁ ପ୍ରଡକ୍ଟ ବାହାରେ? ଅମିତ ଅମିତ ରେ କ'ଣ କ'ଣ ବାହାରେ ଫଟୋସିନ୍ଥେସିସ୍ ରେ? ନିମିଷା ବଂଶଲ ନା ବଂଶଲ କହୁଛି, ନିମିଷା ଗାହାଣ କ'ଣ ବାହାରେ? ଅକ୍ସିଜେନ ଆଉ କ'ଣ ବାହାରେ? ଅକ୍ସିଜେନ ସେଟା ଆଉ କ'ଣ ବାହାରେ? କାର୍ବୋହାଇଡ୍ରେଟ କାର୍ବୋହାଇଡ୍ରେଟ କ'ଣ ଗୋଟେ, ହ୍ୱାଟ ଇଜ୍ ଏ କାର୍ବୋହାଇଡ୍ରେଟ? କାର୍ବୋହାଇଡ୍ରେଟ କୁ କ'ଣ କହନ୍ତି ଆମେ, ଶୁଭୁଛି ନା ନାହିଁ, ଷ୍ଟାର୍ଚ ମଧ୍ୟ କହନ୍ତି, ହେଲା, ଯୋଉ ଫୁଡ଼ଟା ତମକୁ କ'ଣ କହିବି ଦେଖିଲେନି। କାର୍ବନ ଡାଇଅକ୍ସାଇଡ ୱାଟରକୁ ସନ୍ଲାଇଟ୍ ଆଉ କ୍ଲୋରୋଫିଲ୍ ପ୍ରେଜେନ୍ସରେ ଲିଫ୍ କ'ଣ କରେ,
ଯୋଉ ପ୍ରଡକ୍ଟ ମାନେ କ'ଣ ବୁଝିପାରୁଛ କି, ଯେହେଟା ବାହାରେ ଅକ୍ସିଜେନ ବାହାରେ ଆଜ୍ ୱେଲ୍ ଏଜ୍ କାର୍ବୋହାଇଡ୍ରେଟ୍ ବାହାରେ, ସେଇଟା ହେଉଛି ଫୁଡ୍। ଫୁଡ୍ ଆକାରରେ କାର୍ବୋହାଇଡ୍ରେଟ୍ ଆକ୍ଚୁଆଲି ଷ୍ଟୋର୍ ହେଇକି ରୁହେ, ଶୁଭୁଛି ନା ନାହିଁ ବା ସବୁ ପିଲାମାନେ? Yes, sir. ଜିଜ୍ଞାସା Yes, sir. ଜିଜ୍ଞାସା ବୁଝିଲୁ? ଆରେ ଜିଜ୍ଞାସା, Yes, sir. ଓକେ କୋଉଠୁ ପଢିବା ମାନେ ପାଠଟା ପଢେଇବି ତ ପାଟି କରୁନା, ଠିକ ଅଛି ଦେଖ। ତାପରେ କଣ ହେଲା, ଏଇଟା ହେଲା ଏଣ୍ଡ ପ୍ରଡକ୍ଟ, ତାକୁ ଆମେ କହନ୍ତି ଏଣ୍ଡ ପ୍ରଡକ୍ଟ ବି କହିପାରିବା, ଠିକ ଅଛି। ଆଚ୍ଛା କହିଲୁ ଦେଖି କିଏ କହିବ, ଏଟା କାହାକୁ ପଚାରିବି, ଦେଖିବା କାହାକୁ ପଚାରିବି। ବିଶାଖା, ବିଶାଖା ଫଟୋସିନ୍ଥେସିସରେ କୋଉ ଗ୍ୟାସ ବାହାରେ, ହ୍ୱିଚ୍ ଗ୍ୟାସ ଇଜ୍ ରିଲିଜ୍ ଡ୍ୟୁରିଂ ଫଟୋସିନ୍ଥେସିସ? ବିଶାଖା ପ୍ରଧାନ, ମୁଁ କହୁଛି କହିବ ନାକକୁ ମାରିକି ଫାଟିଦେବି, ଟେକ୍ନୋଲୋଜି ଡେଭଲପ୍ କରିସାରିଛି, ଏମିତି ଲଗେଇଦେବି ମାରିବି ନାକ ଫାଟିଯିବ ତୁମର ସେପଟରେ, ଯାହା ନାଁ ନେଇକି ମାରିବି। କୋଉ ଗ୍ୟାସ ବାହାରେ ବିଶାଖା ଫଟୋସିନ୍ଥେସିସରେ ଯୋଉ ପ୍ରୋସିଜରରେ, କୋଉ ଗ୍ୟାସ ବାହାରେ ବିଶାଖା? କଗିରେ ଅର୍ଚିତା ମିଶ୍ର ଗଞ୍ଜାମ, Yes, sir. କୋଉ ଗ୍ୟାସ ବାହାରେ ଫଟୋସିନ୍ଥେସିସରେ? ଗୋଟେ ଗ୍ୟାସ ଗ୍ଲୁକୋଜ, ଗ୍ଲୁକୋଜ ଗୋଟେ ଗ୍ୟାସ ଖାଇଦେ, ପୁଣି କି ମୁଁ କହିବି କାଢ଼ିଦେବି କ୍ଲାସ ଦେଖିବୁ, ଅଭଦ୍ର କଥା ଜାଣିନୁ ଶିଖି ଦେବୁ ତୋ କ'ଣ କହୁଛି। ଆରା ଦେଖ ପାଠ ରେଡି ହେଇକି ଥିବ, କାହାକୁ ବି ମୁଁ ପଚାରି ପାରେ, ପଢିକି ସବୁ ରେଡି ହେଇକି ଥିବ, ଯିଏ ନ କହିବ ଗାଳି ଶୁଣିବ। କୋଉ ଗ୍ୟାସ ବାହାରେ ଅକ୍ସିଜେନ? ଅର୍ଚିତା ପଢୁନୁ ବୁଝୁଛୁ ନା ନାହିଁ, ସେ ପୁଣି କହିଲା ନା ନାହିଁ, ପିଲା ସେ ଠିକ କହିଲେ ନା ଭୁଲ କହିଲେ ରେ? ଅକ୍ସିଜେନ ହେଲା, ଅକ୍ସିଜେନ ବାହାରେ। ଓକେ ଆଚ୍ଛା, ଯୋଉ ଫୁଡ୍ଟା ବାହାରେ ଆକ୍ଚୁଆଲି ସେ ଫୁଡ୍ଟାରେ କଣ ଥାଏ, ସ୍ପେଶିଆଲି କଣ ଥାଏ ଫୁଡ୍ରେ, ସମସ୍ତେ କୁହ। ଷ୍ଟାର୍ଚ, ଷ୍ଟାର୍ଚ କହିପାରିବା, ଠିକ ଅଛି, କାର୍ବୋହାଇଡ୍ରେଟ ଷ୍ଟାର୍ଚ ବି ଥାଏ, ଷ୍ଟାର୍ଚ ବି ଥାଏ, ଠିକ ଅଛି ଓକେ ମୁଁ ବୁଝିଲି। ଆଚ୍ଛା କୁହ, ହ୍ୱାଟ ଇଜ ଦ ଫୁଡ୍ ଫ୍ୟାକ୍ଟ୍ରିଜ ଅଫ ଟ୍ରି, ଟ୍ରିର ଫୁଡ୍ ଫ୍ୟାକ୍ଟ୍ରି କ'ଣ, ଯାହାକୁ ପଚାରିବି ସେ କହିବ, ଯାହାକୁ ପଚାରିବି ସେ କହିବ, ଡିସିପ୍ଲିନ ମେଣ୍ଟେନ କର। ବିଭାବରୀ ଟ୍ରିର ଫୁଡ୍ ଫ୍ୟାକ୍ଟ୍ରି କୋଉଟା, ଟ୍ରିର ଫୁଡ୍ ଫ୍ୟାକ୍ଟ୍ରି କୋଉଟା, ଟ୍ରିର ଫୁଡ୍ ଫ୍ୟାକ୍ଟ୍ରି କୋଉଟା କିରେ ବିଭାବରୀ? Tell me, what is the food factories of tree? Haan? Leaf. Kona? Leaf. Alagi nahi? Thik ach. Food factories, sochi kona? Na, leaf. Acha, leaf re ko jinchada achi? Jodha photosynthesis re, se sunlight ko absorb kare. Sunlight re energy ko kya absorb kare? Chlorophyll. କହିଦେଲା ସବୁ, କଣ ପାଇଁ ମୁଁ ଖେଳିବିନି ଆଉ, ମୋ କଥା ଶୁଣି ମୁଁ କହିଲି ଲିଭ୍ରେ, ଲିଭ୍ରେ କଣଟା ଅଛି ଯୋଉଥିପାଇଁ କି ସେ କଣ କରେ, ସୂର୍ଯ୍ୟଙ୍କଠୁ ତମର ତାର ସନ୍ଲାଇଟ୍ରୁ ଏନର୍ଜି ସେ କ୍ୟାପ୍ଚର କରେ, ସେଟା ହଉଛି କ୍ଲୋରୋଫିଲ, କ୍ଲୋରୋଫିଲ ଠିକ ଅଛି। କ୍ଲୋରୋଫିଲ ର କଲର୍ଟା କଣ, ପାଡ଼ିଜ କଲର୍ ଅଫ୍ ଦ କ୍ଲୋରୋଫିଲ? କ୍ଲୋରୋଫିଲ କଲର ହଉଛି ଗ୍ରୀନ, ଠିକ ଅଛି। ଏ ଡାଇଗ୍ରାମଟା ସବୁ କରିବ ହେଲା, ନିଶ୍ଚିନ୍ତ ଆଜି ପ୍ରାକ୍ଟିସ କରିବ ଡାଇଗ୍ରାମ, ବୁଝିବୁଛି କି ନାହିଁ? ଆଚ୍ଛା ଏଇ ଡାଇଗ୍ରାମଟା କଥା କୁହାହଉଛି, ବୁଝିବୁଛି? ତିନିଟା କରିବ ନା, ଏଇଟା ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଯୋଉ ଯୋଉ ଟପିକରେ ଯୋଉ ଯୋଉ ଡାଇଗ୍ରାମ ଅଛି ତାକୁ ନିହାତି କରିବା ଦରକାର,
ଡାଇଗ୍ରାମ ବି 3 ବାର ପଡ଼ିଯିବ, ବୁଝୁଛ କି ନାହିଁ? ସାର୍ ଆପଣଙ୍କୁ ସେଣ୍ଡ କରିବୁ? ମୋତେ ସେଣ୍ଡ କଲେ ବହୁତ ଭଲ, ବହୁତ ଖୁସି ହେବି ମୁଁ, ହେଲା କି ନାହିଁ? କିନ୍ତୁ ଦେଖ, ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତୁ ଯଦି ପ୍ରାକ୍ଟିସ୍ କରିବ ପରୀକ୍ଷାରେ ବଢ଼ିଆ ଭାବରେ କରିବ, ସିମ୍ପଲ। ପ୍ରାକ୍ଟିସ୍ ନ କଲେ ପରୀକ୍ଷାରେ କରିପାରିବନି। ମୁଁ ପାଠଟା ପଢ଼ଉଛି ଯେ ଭଲରେ ମନ ଦେଇ ଶୁଣୁଥିବ, ସେ ସ୍କୋର କରିବ। ଯେ ନ ଶୁଣୁଥିବ, ଜାଣିବାରେ ଗାଲୁଆଟା କ'ଣ କରୁଛି ଗୋଟେ ଇଆଡ଼େ ସେଡ଼ୁ କ୍ଲାସ୍ରେ, ସିମ୍ପଲ ହେଲା କି? ଆଚ୍ଛା କୁହ, ଆମର ଯେଉଁ ଷ୍ଟୋମାଟା ଅଛି, ଷ୍ଟୋମାଟାକୁ କିଏ ଆକ୍ଚୁଆଲି ଜଗିଛି? ଷ୍ଟୋମାଟାକୁ କିଏ ଜଗିଛି? ଯୋଉ ଲିପ୍ରେ ଯୋଉ ଟାଇନି ପୋର୍ସ ଅଛି, ତାକୁ ଜଗିଛି କିଏ? ତାକୁ ଜଗିଛି ଗାର୍ଡ ସେଲ୍ସ। ତାକୁ କିଏ ଜଗିଛି? ଗାର୍ଡ ସେଲ୍ସ। ଦେଖିକି ଯଦି କହୁଛ, ମନେ ତ ରଖ, ଆମେ ତ ଏବେ ପ୍ରାକ୍ଟିସ କରୁଛେ, କିଛି କଥା ନାହିଁ, ମନେ ରଖ। ପରୀକ୍ଷାରେ ଲେଖିବ ଯେମିତି ଷ୍ଟୋମାଟାକୁ ଘେରିକି କିଏ ଅଛି, ଗାର୍ଡ ସେଲ୍ସ ଆର୍ କଭରିଂ ଦ ଷ୍ଟୋମାଟା, ଗାର୍ଡ ସେଲ୍ସ ପ୍ରୋଟେକ୍ଟିଂ ଆକ୍ଚୁଆଲି। ଠିକ ଅଛି, ଏଇଟା ଆମେ ପଢ଼ିଥିଲି। ଠିକ ଅଛି, ଏସବୁ ଅଦର ମୋଡ୍ସ ଅଫ୍ ନ୍ୟୁଟ୍ରିସନ ଇନ୍ ପ୍ଲାଣ୍ଟସ୍। ହେଲେ ପ୍ଲାଣ୍ଟସ୍ ମାନଙ୍କର ଆଉ କେମିତି ସେ ନ୍ୟୁଟ୍ରିସନ ପାଏ, ବୁଝିକି ନାହିଁ? ନ୍ୟୁଟ୍ରିସନ ସେ କେମିତି ପ୍ଲାଣ୍ଟସ୍ ପାଏ? ଠିକ ଅଛି, ଓକେ। ଏମିତି କିଛି ପ୍ଲାଣ୍ଟସ୍ ଅଛନ୍ତି ହୁଇଜ୍ ଡୋ ନଟ୍ ହାଭ୍ କ୍ଲୋରୋଫିଲ୍। କିଛି ପ୍ଲାଣ୍ଟସ୍ରେ ତାଙ୍କର କ୍ଲୋରୋଫିଲ୍ ନାହିଁ,